କିଛି ହଉ କି ନ ହଉ ସ୍ୱାମୀ କି ବିରକ୍ତ କରିବା ସକାଳୁ ଉଠିକି ଆଉ ଖାଇବାଟା ସକାଳୁ ନହେଲେ ଜମା ବି ମୁଣ୍ଡ କାମ କରେ। ଆଚ୍ଛା ମୁଁ ବି ଏଇଆ ଜାଣିଛି ଆପଣ ମାନଙ୍କର ବି ଏଇଆ ଇଚ୍ଛା। ଆଜି ସକାଳୁ ସକାଳୁ ଉଠିକି ମୋ ପତିଦେବ ମୋ ଭିଡ଼ିଓ ବନଉଥିଲେ ଆଉ ମୁଁ ଏଇଠି ତାଙ୍କ ପାଇଁ ସ୍ପେଶାଲ ଖାଇବା ବନଉଥିଲି। ଆଜି ସ୍ପେଶାଲ ଖାଇବା ହେଉଛି ବାଦାମୀ ଭଜା। ନାଇଁ ମ ବାଦାମୀ ଭଜା ନୁହଁ, ମୁଁ ବାଦାମ କି ଭାଜିକି ତାକୁ ଉପମା ବନେଇଥିଲି ଆଉ ଡାଲି ବି ବନେଇଥିଲି ତା ସହିତ। ଯେତେବେଳେ ପତିଦେବ ପଚାରିଲେ ଏଇଟା କ'ଣ ବନେଇଛ, ନା ଏମିତି ଖାଇବା କେବଳ ଏଇ କର୍ଣ୍ଣାଟକରେ ହିଁ ଖାଆନ୍ତି ଆଉ ଏଇ ଡାଲିର ଟିକେ ଖାଲି ଖଟା ପାଣି ପକେଇଦେବେ ବାସ୍ ହେଇଗଲା। ମୋ ପତିଦେବଙ୍କୁ ବୁଝେଇଦେଲି ଦେଖନ୍ତୁ ପତି ପରମେଶ୍ୱର ଯୋଉ ଦେଶ ଯାଇ ସେ ଫଳ ଖାଇ, ତମେ କର୍ଣ୍ଣାଟକରେ ଅଛ ମାନେ କର୍ଣ୍ଣାଟକ ଖାଇବା ଖାଇବ। ପିଲା ଏତେ ବଡ଼ ପିଲା ହେଲେଣି ତଥାପି ବି ଖାଇଲା କତର ଛୋଟ ପିଲା ଯେମିତି ପତ୍ର ପକେଇ ଖାଆନ୍ତିନି ପୁରା ସେମିତି କରି କହୁଛନ୍ତି। ଆଜି ମୁଁ କହିଲି ତମେ ଜାଣି ଶୁଣିକି ଏମିତି କରୁଛ, ମୁଁ ଅଇଁଠାଟା ଉଠେଇବି ନା ସେଇଥିପାଇଁ ଜାଣି ଶୁଣି କହୁଛନ୍ତି। ତମେ ବି ତ ଜାଣି ଶୁଣିକି ମତେ ଟିକେ ପରେ ଟିକେ ଗୋଟେ ଗୋଟେ କାମ ବରାତି କରିଦଉଛ। କଥା କହିଲେ ବୋଲି କିନା ମୁଁ ତାଙ୍କୁ ଟିକିଲି ଫିକିଲି ଲଗେଇ ମୋର ପୁରା ସ୍ତ୍ରୀ ବନେଇ କହୁଛନ୍ତି ମୁଁ ଆଜିଠୁ ତମର ସ୍ତ୍ରୀ, ତମେ ମୋ ସ୍ୱାମୀ, ତମେ ଯାଅ ଆଜି ଡ୍ୟୁଟି କାମ କରିକି ଆସିବ। ମୁଁ କହିଲି ହାରେ ମୁଁ ଯାଇ ଏଠି ଝାଡୁ ପୋଛା ମାରିକି ଆସିବି। ସବୁ ମଜାମସ୍ତି ଭିତରେ ତାଙ୍କର ଡ୍ୟୁଟି ଟାଇମ୍ ହେଇଥିଲା ସେଥିପାଇଁ ସେ ବାଏ ବାଏ କରି ଟାଟା କରି ଡ୍ୟୁଟି ପଳେଇଲା। ଆଉ ଏବେ ମୁଁ ଚାଲିଲି ଆଜି ପାମ୍ପଡ଼ ବନେଇବାର ଅଛି ମୋର, ମୁଁ ପାମ୍ପଡ଼ ଅଧେ ବନେଇ ଦେଇଛି ଆଉ ଅଧେ ବନେଇଦେବି। ଠିକ୍ ଅଛି ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ କରିବା ଜମାରୁ ଭୁଲିବେନି। ଜୟ ଶ୍ରୀ ଜଗନ୍ନାଥ, ଟାଟା ସମସ୍ତଙ୍କୁ।